हेलो फ्रेंड्स, वेलकम टू ओडिशा स्कूल क्लासेस। ताले आज क्लास रे हम तमरो हिस्ट्री रा आउ किछ इम्पोर्टेंट क्वेश्चन डिस्कशन करबा। आ प्रीवियस क्लास रे भी मध्ये हमें तमरो हिस्ट्री रा केतोटी इम्पोर्टेंट क्वेश्चन डिस्कशन करथिले, जोटा कि तमरो सीटी बीडी सीटीटी ओटीटी सब प्रकार टीचिंग एग्जाम रे तमरो हिस्ट्री रो एमती सब क्वेश्चन आसुचे। से सब हो तमरो बहुत इम्पोर्टेंट क्वेश्चन, एथरो क्वेश्चन तमरो एग्जाम रे आसी पारे। से वीडियो टिको प्रथम रो शेष जाय निश्चित रूपे देखंतु, जहा फल कि आमे जहा डिस्कशन करबा डिस्कशन ने तमरो जहा मन रहिजे अल्प परिमाण रे, तापर तमे परे देखिदेले तमरो एंट्रेंस रे जदि ए सब क्वेश्चन आसीबा तुमको अटेंड करिया पे आउ किछ असुविधा हबनी। ताले स्टार्ट करिबा। देखो फर्स्ट क्वेश्चन कोन दैछि, निम्नोक्त विद्रोह मानक मध्यरो केउटी एक आंचलिक विद्रोह नुहे। ऑप्शन दैछि सिपाही विद्रोह, पाइक विद्रोह, सांताल विद्रोह ना कोल्ह विद्रोह। ताले ए सब विद्रोह मानक भितरु केउटी एक आंचलिक विद्रोह नुहे। ताले तुम्हारे आंसर हम सिपाही विद्रोह, कहीं पाइक विद्रोह, सांताल विद्रोह, कोल्ह विद्रोह, ये सब हूँ आमर आंचलिक विद्रोह। किंतु आमर जो 1857 मसीह सिपाही विद्रोह होता से जातीय स्तर में देखा जाता, से सिपाही विद्रोह को आमर जातीय विद्रोह बोली कहुई थाए। कि पाइक विद्रोह, सांताल विद्रोह, आ कोल्ह विद्रोह, ये सब हूँ आंचलिक विद्रोह। तापर नेक्स्ट क्वेश्चन देख, भारतर क्यों भावना भारतीय मानक मध्यरे जातीय चेतना जाग्रत करिबारे सहायक होइछि। ऑप्शन देछि धार्मिक आ राजनैतिक, सांस्कृतिक और सामाजिक, सामाजिक और धार्मिक ना राजनैतिक और सांस्कृतिक। ताले भारतर क्यों भावना आमर भारतीय मानक मध्यरे जातीय चेतना जाग्रत करिबारे सहायक होइछि, बा जातीय चेतना जाग्रत ए कारण ए भावना हो पारे। तेल तुम आंसर कौन हम, आंसर तुम हम ऑप्शन बी सांस्कृतिक और सामाजिक भावना। तापर नेक्स्ट क्वेश्चन देख, सैयद अहमद खां किए थे, मुस्लिम धर्मगुरु ना मुस्लिम धर्म प्रचारक, मुसलमान मानक काजी ना मुस्लिम समाज संस्कारक। ताले सैयद अहमद खां किए थे, तुम आंसर हम ऑप्शन डी मुस्लिम समाज संस्कारक, कहीं से सैयद अहमद खां मुस्लिम मानक मध्यरे एक नवजागरण सृष्टि करथिले, जोथिपाई कि तांको मुस्लिम समाज संस्कारक बोली कुहा जायछि। तापर नेक्स्ट देख, निम्नोक्त मानक मध्यरु काहाकु भारत रे इंग्राजी भाषा प्रचलनर मान्यता दिजिबो। लॉर्ड बेंटिक, लॉर्ड कर्जन, लॉर्ड डेलहाउसी ना लॉर्ड रिपन। ताले तुम्हारा आंसर कौन हम, काहाकु भारत रे इंग्राजी भाषा प्रचलनर मान्यता दिजिबो, तुम्हारा आंसर हम ऑप्शन ए लॉर्ड बेंटिक, कहीं आमर ब्रिटिश शासन कलार आमर लॉर्ड बेंटिक बा विलियम बेंटिंग ना हूँ विलियम बेंटिक भी कहुई थे। से विलियम बेंटिंग कारण भारत में इंग्राजी भाषा और शिक्षार प्रचलन कराफल कि भारतर इंग्राजी शिक्षित व्यक्ति मैंने परस्पर मध्य से ही भाव में भाव विनिमय कर सक्षम होते और यह भारतीय मानक मध्य ऐक्य भाव सृष्टि कर सहायक होता और जातीयतावाद आम विकास घटी जहाँकि लॉर्ड बेंटिंग कारण होता। तुम आंसर हम लॉर्ड बेंटिक विलियम बेंटिक भी कहुई थाए। तापर नेक्स्ट देख, लॉर्ड रिपन द्वारा प्रणीत स्वायत्त शासन व्यवस्था भारत भारतीय मानक मध्यरे क्यों चेतना सृष्टि करथिला। ताले लॉर्ड रिपन को द्वारा जो स्वायत्त शासन व्यवस्था प्रणीत होइतला ताहा भारतीय मानक मध्यरे क्यों चेतना सृष्टि करथिला, तमरा आंसर हबो ऑप्शन सी राजनैतिक चेतना सृष्टि करथिला। तापर नेक्स्ट क्वेश्चन देख, उच्च शिक्षित गरीब मेधावी भारतीय मैंने क्यों कारण भारतीय प्रशासनिक सेवा परीक्षा देवर वंचित होते। ऑप्शन गुड़ा देख, भारतीय मैंने प्रशासन चाकरी करने योग्य नुहंती ना भारतीय मानक प्रशासनिक परीक्षा फीस अत्यधिक थिला, केवल संभ्रांत और धनशाली व्यक्ति परीक्षा देवा व्यवस्था थिला ना यही परीक्षा केवल इंग्लैंड रे करा जाउतिला। तले क्यों कारण उच्च शिक्षित गरीब मेधावी भारतीय मैंने भारतीय प्रशासनिक सेवा परीक्षा देवर वंचित होते। ताले आंसर कौन हम, आंसर तुम हम ऑप्शन डी, कहीं परीक्षा केवल इंग्लैंड रे करा जाउतिला जहाँफल कि उच्च शिक्षित गरीब और मेधावी भारतीय मैंने सुजोगर वंचित होते। तापर नेक्स्ट क्वेश्चन देख, इंग्रेज मानक वर्ण वैषम्य नीति अनुजाई निम्नोक्त क्यों स्थानी से स्वतंत्र थिला, न्यायालय, चिकित्सालय, शौचालय ना देवालय। ताले तुम्हारा आंसर हम चिकित्सालय, कहीं जितेबाला इंग्रेज मैंने वर्ण वैषम्य नीति प्रणयन करते से स्वतंत्र रेल डबा, स्वतंत्र होटेल आ स्वतंत्र डाक्तरखाना मान चिकित्सालय आउ क्लब यही सब व्यवहार करते जो थे कि भारतीय मानी से गुड़िक बारण था। से तुम आंसर हम चिकित्सालय, चिकित्सालय स्थानी से स्वतंत्र था आ चिकित्सालय, रेल डबा, होटेल आउ क्लब यही सब स्थान से स्वतंत्र था। तापर नेक्स्ट क्वेश्चन देख, भारतीय विचारपति को क्यों मानक विचार
କ୍ଷମତା ଇଂରେଜମାନେ ଦେଇନଥିଲେ। ଅପସନ୍ ଦେଖ, ଭାରତୀୟ ଅପରାଧୀଙ୍କ ବିଚାର କରିବା, ଇଂରେଜ ସରକାରଙ୍କ ଅଧୀନରେ ଥିବା ଭାରତୀୟ କର୍ମଚାରୀମାନଙ୍କ ଅପରାଧ, ଇଂରେଜ ଅପରାଧୀଙ୍କର ନା ଇଂରେଜ ଉଚ୍ଚପଦସ୍ଥ ଅଫିସରମାନଙ୍କର। ତାହେଲେ ଭାରତୀୟ ବିଚାରପତିଙ୍କୁ ଏଇ ଅପସନ୍ ଭିତରୁ କାହାର ବିଚାର କ୍ଷମତା ଇଂରେଜମାନେ ଦେଇନଥିଲେ? ତୁମର ଆନ୍ସର ହେବ କ'ଣ? ଅପସନ୍ ସି, ଇଂରେଜ ଅପରାଧୀମାନଙ୍କର। ଭାରତୀୟ ବିଚାରପତିମାନେ ଇଂରେଜମାନଙ୍କର ଇଂରେଜ ଅପରାଧୀମାନଙ୍କର ବିଚାର କ୍ଷମତା ପାଇଁ, ବିଚାର କରିବା ପାଇଁ ତାଙ୍କୁ ଅନୁମତି ମିଳିନଥିଲା, ବା ଇଂରେଜମାନେ ଭାରତୀୟ ବିଚାରପତିଙ୍କୁ ସେ କ୍ଷମତା ଦେଇନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ? ଅପସନ୍ ହେଉଛି ସାର୍ ୱିଲିୟମ୍ ଜୋନ୍ସ, ରାମକୃଷ୍ଣ ଗୋପାଳ ଭଣ୍ଡାକର, ହରପ୍ରସାଦ ଶାସ୍ତ୍ରୀ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ ଆ ଭିତରୁ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତୁମର ଅପସନ୍ ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବା ପାଇଁ ବା ଜାତୀୟ ଚେତନା ଜାଗ୍ରତ କରିଥିଲେ। ଆହୁରି ମଧ୍ୟ ଆମ ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର ଆଉ ଅଲତାଫ ହୁସେନ, ଏମାନେ ବି ମଧ୍ୟ ଜାତୀୟ ଚେତନା ଜାଗ୍ରତ କରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ବି ସାହିତ୍ୟ ମାଧ୍ୟମରେ, ଏହିସବୁ ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର ଆଉ ଅଲତାଫ ହୁସେନ, ଏମାନେ ବି ମଧ୍ୟ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ତାପରେ ନେକ୍ସଟ ଦେଖ, ଆଲାନ ଅକ୍ଟାଭିଆନ ହ୍ୟୁମ୍ କିଏ ଥିଲେ? ଇଂରେଜ ସରକାରଙ୍କ ଉପଦେଷ୍ଟା, ଅବସରପ୍ରାପ୍ତ ଇଂରେଜ ଶାସକ, ଭାରତୀୟ ଦେଶୀୟ ରାଜା ନା ଭାରତୀୟ ରାଜନୀତି ବିଶାରଦ? ତାହେଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଆଙ୍କ ଭିତରୁ କିଏ ଥିଲେ? ତୁମର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ବି, ଅବସରପ୍ରାପ୍ତ ଇଂରେଜ ଶାସକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ଅକ୍ଟାଭିଆନ ହ୍ୟୁମ୍, ବଡ଼ଲାର୍ଡ ଡଫ୍ରିନ୍, ଦ୍ୱିତୀୟ ଏଲଗିନ୍ ନା ଲର୍ଡ ଲିଟନ୍? ତାହେଲେ ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ଆଙ୍କ ଭିତରୁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ତୁମର ଆନ୍ସର୍ ହେବ ଅପସନ୍ ଏ, ଅକ୍ଟାଭିଆନ ହ୍ୟୁମ୍। ସିଏ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ, ଆଉ ମଧ୍ୟ ଆମର ଭାରତୀୟ ସାଂଗଠନିକ ସମାବେଶକୁ ଦିଗ୍ଦର୍ଶନ ବି ମଧ୍ୟ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କୋଲକାତା ନା ମୁମ୍ବାଇ ନା ଚେନ୍ନାଇ ନା ପଣ୍ଡିଚେରୀ ବା ପଦୁରାଇ? ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ବି, ତୁମର ମୁମ୍ବାଇ ବା ବମ୍ବେଠାରେ ଆମର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ତାହେଲେ ଆ ଭିତରୁ ଅପସନ୍ ଭିତରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଓ ବିଦ୍ରୋହ କରିବା, ଇଂରେଜ ସରକାରଙ୍କୁ ଦେଶ ଛାଡ଼ିଯିବାକୁ ବାଧ୍ୟ କରିବା, ଭାରତୀୟମାନଙ୍କୁ ଶାସନଗତ ସୁବିଧା ପ୍ରଦାନ କରିବା, ଲୋକମାନଙ୍କ ଅଭାବ ଅସୁବିଧା ଓ ଅଭିଯୋଗ ଆଗତ କରି ସମାଧାନ କରିବା? ତାହେଲେ ଆ ଭିତରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ତୁମର ଆନ୍ସର୍ ଅପସନ୍ ଡି, ଲୋକମାନଙ୍କ ଅଭାବ ଅସୁବିଧା ଓ ଅଭିଯୋଗ ଆଗତ କରି ସମାଧାନ କରିବା। ତାହେଲେ ଆଉ ଗୋଟେ ମଧ୍ୟ ଆମର ପ୍ରାଥମିକ ଲକ୍ଷ୍ୟ ଥିଲା, ଯେଉଁଟାକି ସରକାରଙ୍କୁ ସହଯୋଗ ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା ମଧ୍ୟ ଆମ ଜାତୀୟ କଂଗ୍ରେସର ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ ନେତୃମଣ୍ଡଳୀମାନଙ୍କ ମଧ୍ୟରୁ କିଏ ନରମପନ୍ଥୀ ନେତା ଥିଲେ? ଦାଦାଭାଇ ନାରୋଜୀ, ଗୋବିନ୍ଦ ବଲ୍ଲଭ ପନ୍ଥ, ଗୋପାଳକୃଷ୍ଣ ଗୋଖଲେ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ? ଆଙ୍କ ଭିତରୁ କିଏ ନରମପନ୍ଥୀ ନେତା ଥିଲେ? ତୁମର ଆନ୍ସର୍ ହେବ ଅପସନ୍ ସି, ଗୋପାଳକୃଷ୍ଣ ଗୋଖଲେ। ଆଉ ମଧ୍ୟ ଆମର ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ମହାଦେବ ଗୋବିନ୍ଦ ରାଣାଡେ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଆଉ ମହାଦେବ ଗୋବିନ୍ଦ ରାଣାଡେ, ଏମାନଙ୍କୁ ନରମପନ୍ଥୀ ଆଖ୍ୟା ଦିଆଯାଇଥିଲା, ବା ଏହିସବୁ ନରମପନ୍ଥୀ ନେତା ଥିଲେ। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁମାନଙ୍କୁ ଚରମପନ୍ଥୀ କୁହାଯାଏ? ଲାଲ ବାଲ ପାଲ ନା ସୁରେନ୍ଦ୍ର ଗୋପାଳ ଗୋବିନ୍ଦ ନା ଗାନ୍ଧୀ ନେହେରୁ ଶାସ୍ତ୍ରୀ ନା ବୋଷ ଘୋଷ ଚାଟାର୍ଜୀ? ତାହେଲେ ଆଙ୍କ ଭିତରୁ ଚରମପନ୍ଥୀ ନେତା କିଏ ଥିଲେ? କେଉଁ ତିନି ଜଣ ତାଙ୍କୁ ଚରମପନ୍ଥୀ ନେତା ବୋଲି କୁହାଯାଇଥାଏ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଏ, ଲାଲ ବାଲ ପାଲ। ତାହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ହୋଇଥିଲା? ତାହେଲେ ଆମର ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ ଆମର 1886 ଡିସେମ୍ବର ମାସରେ ହୋଇଥିଲା, ଯେଉଁଟାକି ତୁମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 812 ଜଣ ପ୍ରତିନିଧିଙ୍କୁ ନେଇ 1891 କଂଗ୍ରେସର କେତେତମ ଅଧିବେଶନ ନାଗପୁରରେ ଅନୁଷ୍ଠିତ ହୋଇଥିଲା? ତାହେଲେ 812 ଜଣ ପ୍ରତିନିଧିଙ୍କୁ ନେଇ 1891 ମସିହାରେ କଂଗ୍ରେସର କେଉଁ ଅଧିବେଶନ ନାଗପୁରରେ ଅନୁଷ୍ଠିତ ହୋଇଥିଲା? ଯେଉଁଟାକି ତୁମର ଆନ୍ସର୍ ହେବ ଅପସନ୍ ଡି, ସପ୍ତମ ଅଧିବେଶନ। 812 ଜଣ ପ୍ରତିନିଧିଙ୍କୁ ନେଇ ନାଗପୁରଠାରେ 1891 ମସିହାରେ କଂଗ୍ରେସର ସପ୍ତମ ଅଧିବେଶନ ହୋଇଥିଲା।
ଆଉ ଏଥିରେ ସଭାପତିତ୍ୱ କରିଥିଲେ ଆନନ୍ଦ ଚାଲୁ। ତାହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖ, ବଙ୍ଗ ବିଭାଜନ କେଉଁ ବର୍ଲାଣ୍ଡଙ୍କ ସମୟରେ ହୋଇଥିଲା? ଲର୍ଡ଼ କର୍ଜନ, ଲର୍ଡ଼ ମିଣ୍ଟୋ, ଲର୍ଡ଼ ରିପନ୍ ନା ଲର୍ଡ଼ ଲିଟନ୍? ତାହେଲେ ବଙ୍ଗ ବିଭାଜନ କେଉଁ ବର୍ଲାଣ୍ଡଙ୍କ ସମୟରେ ହୋଇଥିଲା? ତୁମର ଆନ୍ସର ହେବ ଅପ୍ସନ୍ ଏ, ଲର୍ଡ଼ କର୍ଜନଙ୍କ ସମୟରେ ହୋଇଥିଲା। ତାଙ୍କର ପୁରା ନାମ ହେଉଛି ଲର୍ଡ଼ ନାଥାନିଏଲ କର୍ଜନ, ଯିଏକି 1899ରୁ 1905 ମସିହା ପର୍ଯ୍ୟନ୍ତ ଭାରତର ବର୍ଲାଟ ହୋଇ ଆସିଥିଲେ, ଆଉ ତାଙ୍କରି ସମୟରେ ହିଁ ବଙ୍ଗ ବିଭାଜନ ହୋଇଥିଲା। ତାପରେ ନେକ୍ସଟ ଦେଖ, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? 1910 ମସିହା ନା 1905 ମସିହା, 1900 ମସିହା ନା 1899 ମସିହା? ତାହେଲେ ଏଠି ତୁମର ଆନ୍ସର ହେବ ଅପ୍ସନ୍ ବି, 1905 ମସିହା। ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ହୋଇଥିଲା। ଯେଉଁ ଆନ୍ଦୋଳନର କି ଲକ୍ଷ୍ୟ ଥିଲା, ସେ ଯେଉଁ ସ୍ୱଦେଶୀ ଆନ୍ଦୋଳନ ଆମର 1905 ମସିହାରେ ହୋଇଥିଲା, ସେ ଆନ୍ଦୋଳନର ଲକ୍ଷ୍ୟ ଥିଲା ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ଆଉ ଗୋଟିଏ ଲକ୍ଷ୍ୟ ଥିଲା ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା, ତାପରେ ସ୍ୱଦେଶୀ ପ୍ରୀତିଭାବ ସଞ୍ଚାର କରିବା ବା ଉଦ୍ରେକ କରିବା। ଏହି ତିନୋଟି ସେ ଆନ୍ଦୋଳନର ଲକ୍ଷ୍ୟ ଥିଲା, କାହାର? ସ୍ୱଦେଶୀ ଆନ୍ଦୋଳନର। ତାପରେ ନେକ୍ସଟ ଦେଖ, କେଉଁ ଆନ୍ଦୋଳନ ଭାରତୀୟ ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ତାହେଲେ ଆ ଭିତରୁ ଅସହଯୋଗ ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ ନା ସ୍ୱଦେଶୀ ଆନ୍ଦୋଳନ ନା ସ୍ୱରାଜ ଆନ୍ଦୋଳନ, ଆ ଭିତରୁ କେଉଁ ଆନ୍ଦୋଳନ ଆମର ଭାରତୀୟ ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ତୁମର ଆନ୍ସର ହେବ ଅପ୍ସନ୍ ସି, ସ୍ୱଦେଶୀ ଆନ୍ଦୋଳନ। ତାପରେ ନେକ୍ସଟ ଦେଖ, ମରହଟ୍ଟା କେଶରୀ କହିଲେ କ'ଣ ବୁଝାଯାଏ? ମରହଟ୍ଟାମାନଙ୍କ ଶାସକ, ମରହଟ୍ଟା ରାଜ୍ୟ ସେନାପତି, ମରହଟ୍ଟା ଏକ ମୁଖ୍ୟ ସମ୍ବାଦପତ୍ର ନା ମରହଟ୍ଟାମାନଙ୍କ ଯୁଦ୍ଧ ବିଦ୍ୟାଗୁରୁ? ତାହେଲେ ମରହଟ୍ଟା କେଶରୀ କହିଲେ ଆ ଭିତରୁ ଆମେ ମରହଟ୍ଟା ଏକ ମୁଖ୍ୟ ସମ୍ବାଦପତ୍ରକୁ ହିଁ ବୁଝାଯାଏ। ମରହଟ୍ଟା କେଶରୀ, ମରହଟ୍ଟା ଏକ ମୁଖ୍ୟ ସମ୍ବାଦପତ୍ର ବୋଲି ବୁଝାଯାଇଥାଏ। ତାହେଲେ ମନେ ରହିଲା, ମରହଟ୍ଟା କେଶରୀ କହିଲେ ଆମେ ଆମର ଗୋଟେ ସେତେବେଳେ ଗୋଟେ ସମ୍ବାଦପତ୍ର ଥିଲା ଯେଉଁଟାକୁ କି ମରହଟ୍ଟି କେଶରୀ ବୋଲି ସେ ସମ୍ବାଦପତ୍ରକୁ କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଓ ଅନୁନୟ ପଦ୍ଧତିକୁ ତୀବ୍ର ବିରୋଧ କରିଥିଲେ? ତାହେଲେ ଆ ଭିତରୁ କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଆଉ ଅନୁନୟ ପଦ୍ଧତିକୁ ତୀବ୍ର ବିରୋଧୀ କରିଥିଲେ? ତାହେଲେ ତୁମର ଆନ୍ସର ହେବ ଏଥିରେ ଅପ୍ସନ୍ ବି, ଚରମପନ୍ଥୀ। ଚରମପନ୍ଥୀ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଆଉ ଅନୁନୟ ପଦ୍ଧତିକୁ ତୀବ୍ର ବିରୋଧୀ କରିଥିଲେ। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ? ଅଲତାଫ ହୁସେନ ନା ଉମେଶ ଚନ୍ଦ୍ର ବାନାର୍ଜୀ, ଜବାହରଲାଲ ନେହେରୁ ନା ଫିରୋଜ ଶାହ ମେହେଟ୍ଟା? ତାହେଲେ ଆ ଭିତରୁ କେଉଁ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ? ମୁଁ ଆର ଟିକେ ପୂର୍ବରୁ କହୁଥିଲି କେଉଁ କେଉଁ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ, ଯେଉଁଟାକି ତୁମର ଆନ୍ସର ହେବ ଅଲତାଫ ହୁସେନ। ଅଲତାଫ ହୁସେନ ବି ମଧ୍ୟ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ଆହୁରି ମଧ୍ୟ ଆମର ବଙ୍କିମ ଚାଟାର୍ଜୀ, ଆଉ ଟିକେ ପୂର୍ବରୁ କ୍ୱେଶ୍ଚିନ୍ ଆମର ଆସିଥିଲା, ସେଥିରେ ବଙ୍କିମ ଚାଟାର୍ଜୀ ଅପ୍ସନ୍ ଥିଲା, ସେଇଟା ଆମେ ଡିସ୍କସନ୍ କରିଥିଲେ। ଆଉ ମଧ୍ୟ ତୁମର ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ ଆଉ ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଏମାନେ ବି ମଧ୍ୟ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ତୁମ ଖାତାରେ ନୋଟ୍ କରିନିଅ, ଏମିତି କ୍ୱେଶ୍ଚିନ୍ ଆସିପାରେ। ତାହେଲେ ମନେ ରହିଲା, ଆମେ ଆଜି ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯାହା ଡିସ୍କସନ୍ କଲେ ମୁଁ ଭାବୁଛି ଏଥିରୁ ଯାହା କ୍ୱେଶ୍ଚିନ୍ ଆସିବ ତୁମକୁ ଯଦି ଏକ୍ଜାମ୍ରେ ଆଟେଣ୍ଡ କରିପାରିବ, ତାହେଲେ ଆଉ ଯଦି ମନେ ନ ରହିଲା ତାହେଲେ ଭିଡ଼ିଓଟିକୁ ଆଉ ଥରେ ପରେ କେତେବେଳେ ଦେଖିଦେଲେ ତୁମର ସେଇଟା ରିଭାଇଜ୍ ହୋଇଯିବ, କାହିଁକିନା ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏସବୁରୁ ବାରମ୍ବାର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର୍ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲ୍ରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆ ନେକ୍ସଟ କ୍ଲାସ୍ ଯେତେବେଳେ ମୁଁ ତୁମର ଅପଲୋଡ଼୍ କରିବି ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।